ଆଜି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ତେବେ ଏ ସମ୍ପର୍କିତ ଅଧିକ ସୂଚନା ଦେବେ ସମ୍ବଲପୁରରୁ ଆମ ପ୍ରତିନିଧି ମଳୟ ଭୋଇ। ମଳୟ, ଯଦି କହିବା 25 ବର୍ଷ ପରେ ପୁଣି ଥରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ହେଉଛି, କିନ୍ତୁ କରୋନା କଟକଣା ପାଇଁ ସବୁକିଛି ଫିକା ପଡ଼ିଛି। ମହାପ୍ରଭୁଙ୍କ ବେଶ ତ ଅନୁଷ୍ଠିତ ହେଉଛି, କିନ୍ତୁ ବିନା ଭକ୍ତରେ କିଭଳି ରହିଛି ମାହୋଲ ଜାଣିବାକୁ ଚାହିଁବା। ସ୍ୱପ୍ନା ଦେଖନ୍ତୁ, ଆଜି ଏତିକି 25 ବର୍ଷ ପରେ ମହାପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି, କିନ୍ତୁ ଏଇ ମହାପ୍ରଭୁଙ୍କ ଦର୍ଶନକୁ ଭକ୍ତ ଦେଖିପାରୁନାହାନ୍ତି। କେବଳ କମ୍ ଲୋକଙ୍କ ଭିତରେ ମନ୍ଦିର ଭିତରେ ପୂଜାର୍ଚ୍ଚନା ହେଉଛି। ସିଧାସଳଖ ବର୍ତ୍ତମାନ ଦେଖିବେ, ଇଏ ହେଉଛି ସମ୍ବଲପୁରର ବରହମପୁରା ମନ୍ଦିର, ଯେଉଁଠିକି ବର୍ତ୍ତମାନ ସମୟରେ ଭଗବାନ ଅଛନ୍ତି ଜଗତନାଥ ଜଗନ୍ନାଥ। ଆଜି ନାଗାର୍ଜୁନ ବେଶ ହେଉଛି ଓ ଭିତରେ ପୂଜା ପାଉଛନ୍ତି, କିନ୍ତୁ ଏଥର ଭକ୍ତ ଦର୍ଶନ କରିପାରୁନାହାନ୍ତି ଭଗବାନଙ୍କୁ। ସିଧାସଳଖ ପ୍ରତିକ୍ରିୟା ରଖିବା ଅଛନ୍ତି ଯେ ମନ୍ଦିରର ପୂଜକ, ଆଜି ଦେଖୁଛୁ ଏଥର କରୋନା ଯୋଗୁଁ ଫିକା ପଡ଼ୁଛି, କେତେବେଳୁ ମନ୍ଦିର ଖୋଲାଗଲାଣି, କ'ଣ କରିଥିଲେ ସରିଛି ବର୍ତ୍ତମାନ ପର୍ଯ୍ୟନ୍ତ? ଦେଖନ୍ତୁ, ଆଜି ପବିତ୍ର ଦୁର୍ଲଭ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର, ଆଉ ଆଜି ସକାଳ 2:00 ରାତି 2:00 ଦ୍ୱାର ପିଟା ହେଇକିରି ମଙ୍ଗଳା ଆରତି ମୈଲମ ଆଉ ଅବକାଶ ନୀତି ଅନୁଷ୍ଠିତ ହେଇଥିଲା, ଆଉ ତାପରେ ବେଶ ଆରମ୍ଭ ହେଇଥିଲା, ଯେଉଁଟା 2 ଘଣ୍ଟା ଲାଗିଥିଲା ପ୍ରାୟତଃ। ଆଉ ତାପରେ ଭଗବାନଙ୍କର ବିଶେଷ ନୈବେଦ୍ୟ ଆଜି ହୁଏ, ଆଜି ଦିନରେ ବେଶ ପାଇଁ, ଆଉ ତାପରେ ସିଙ୍ଗାର ଆଳତି ହୋଇ ତାପରେ ମହାପ୍ରଭୁଙ୍କର ଅନ୍ୟ ନୀତି ଗୁଡ଼ାକ ଚାଲିଛି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦେଖୁଛୁ, ଅନେକ ବର୍ଷରେ ଇଏ ଭାଗ୍ୟ ଥିଲେ ଲୋକ ଦେଖିପାରିଥାନ୍ତି, ଅନେକ ବର୍ଷ ପରେ ପରେ ଆସିଥାଏ, ଏଥର ଆସିଛି 25 ବର୍ଷ ପରେ ପରେ ଏଥର ଆସିଛି, ଆଗକୁ ପୁଣି କେବେ ଆସିବ ତାହା ମଧ୍ୟ ଆମେ କହିପାରିବାନି, ଭକ୍ତ ଦେଖିପାରୁନାହାନ୍ତି। ମନ୍ଦିର ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ପାଇଁ? ଦେଖନ୍ତୁ, ଆମେ ଭକ୍ତମାନଙ୍କ ପାଇଁ ଭକ୍ତର ଭଗବାନ ସବୁବେଳେ, ଆଉ ଭକ୍ତମାନଙ୍କ ପାଇଁ ଆମେ ଡିଜିଟାଲ ଦର୍ଶନର ବ୍ୟବସ୍ଥା କରିଛୁ। ଆମେ ଫେସବୁକ୍ ମାଧ୍ୟମରେ ଲୋକଙ୍କୁ ଲାଇଭ ଫେସବୁକ୍ ଅପଡ଼େଟ୍ ମାଧ୍ୟମରେ ଲୋକମାନଙ୍କୁ ଦର୍ଶନ କରିବାର କରାଉଛୁ, ତା ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ଗଣମାଧ୍ୟମକୁ, ଆମେ ବିଭିନ୍ନ ଗଣମାଧ୍ୟମର ସଂସ୍ଥା ଅଛନ୍ତି ଯେପରି ଅର୍ଗସ, ଆମେ ସମସ୍ତଙ୍କୁ ତାଙ୍କୁ ପ୍ରତିନିଧିଙ୍କୁ ଆଉ ଭିଡ଼ିଓଗ୍ରାଫରକୁ ମନ୍ଦିର ଭିତରକୁ ବିଶେଷ କରି ଛଡ଼ାଯାଉଛି, ଯଦ୍ୱାରା ରାଜ୍ୟର ଦେଶର ଆଉ ବିଦେଶରେ ବି ଲୋକମାନେ ଏହି ଦର୍ଶନ କରିପାରିବେ। ନିଶ୍ଚିତ ପକ୍ଷେ ଦେଖୁଥିଲେ ସ୍ୱପ୍ନା ପ୍ରତିକ୍ରିୟା ରଖୁଥିଲେ ପୂଜକ ଯେ ଭୋର ସକାଳୁ ମନ୍ଦିର ଖୋଲାଗଲା, ରୀତିନୀତି ଅନୁସାରେ ପୂଜାପାଠ ଆରମ୍ଭ ହୋଇଛି, କିନ୍ତୁ ଏଥର ଭକ୍ତ ଦେଖିପାରୁନାହାନ୍ତି ଭଗବାନଙ୍କୁ, ଭକ୍ତଙ୍କ ପ୍ରତିକ୍ରିୟା ରଖିବା। ଏ ଦେଖୁଛି, ଆପଣ ଜଣେ ଭକ୍ତ ଦେଖୁଥିଲୁ, ଆପଣ ଆସିଲେ ବାହାରେ ପୂଜାର୍ଚ୍ଚନା କଲେ, ଭିତରକୁ ଯାଇପାରିଲେନି, ଇଏ ଅନେକ ବର୍ଷ ପରେ ଆଜି ନାଗାର୍ଜୁନ ବେଶ ଆସିଛି, ତା ପୁଣି କେବେ ଆସିବ ତାହା ମଧ୍ୟ କହିହେବନି, କେମିତି ଲାଗୁଛି ଏ ବର୍ଷ? ଏଥର ସବୁକିଛି ପର୍ବପର୍ବାଣୀରେ ଆଉ ସେ ମଜା ନାହିଁ, କାହିଁକିନା ଏ କୋଭିଡ଼ ଲାଗି ଯେଉଁ ପ୍ରତିବନ୍ଧକ ଅଛି ତ ସେଥିଲାଗି ଆମେ ତାକୁ ଉପଭୋଗ କରିପାରୁନୁ। ଆଜି ଯେମିତି ନାଗାର୍ଜୁନ ବେଶ 25 ବର୍ଷ ପରେ ଆସିଲା, କିନ୍ତୁ ଆମେ ଦେଖି ହିଁ ପାରିଲୁନି, ତ ସେ କ୍ଷୋଭଟା ଅଛି ମନ ଭିତରେ ଯେ ପୁଣି କେବେ ଆସିବ, ଆମେ ଥିବୁ ନଥିବୁ, ଦେଖିପାରିବୁ ନପାରିବୁ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍କୁ ମାନିବାକୁ ବି ପଡ଼ିବ, ତ ବାହାରୁ ଦର୍ଶନ କରିକି ଯାଉଛୁ। ନିଶ୍ଚିତ ପକ୍ଷେ ସ୍ୱପ୍ନା ଦେଖୁଥିଲେ ଯେ ଭକ୍ତଙ୍କ ମନରେ ଗୋଟେ କୋହ ଭରି ରହିଛି ଯେ ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶ ଆସିଛି, କିନ୍ତୁ ଏଇ ନାଗାର୍ଜୁନ ବେଶକୁ ସିଧାସଳଖ କୌଣସି ଭକ୍ତ ଦେଖିପାରୁନାହାନ୍ତି, କେବଳ ମନ୍ଦିର ଭିତରେ ଅଛନ୍ତି ଭଗବାନ ଓ ଭଗବାନଙ୍କୁ ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ଦର୍ଶନ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହା ପୂଜକ କହୁଥିଲେ ଯେ ସକାଳୁ ଭୋରରୁ ମନ୍ଦିର ଖୋଲାଯାଇଛି, ତାଙ୍କର କିଛି ପୂଜକଙ୍କ ମଧ୍ୟରେ ନାଗାର୍ଜୁନ ବେଶ ରୀତିନୀତି ଅନୁସାରେ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଯାହା କହୁଥିଲେ ଦେଖୁଥିଲେ ଆପଣ ମଧ୍ୟ ଯେ ବର୍ତ୍ତମାନ ମନ୍ଦିର ଗେଟ୍ ମଧ୍ୟରେ ତାଲା ପଡ଼ିଛି, ଭିତରକୁ ଯାଉଥିଲୁ ଭିତରେ ଦେଖିଥିଲୁ କେବଳ କମ୍ ଲୋକ, ପୂଜା ଯେଉଁ ଅଛନ୍ତି ମନ୍ଦିର କମିଟିର କିଛି ଲୋକଙ୍କ ଭିତରେ ଆରମ୍ଭ ହୋଇଛି ନାଗାର୍ଜୁନ ବେଶର, ତାର ଯେଉଁ ରୀତିନୀତି ରହିଥାଏ ତା ଆରମ୍ଭ ହୋଇଛି, କିନ୍ତୁ ବାହାରେ ଆମେ ଦେଖୁଛୁ ଦେଖୁଥିବେ ଭକ୍ତ ଅଛନ୍ତି, ବାହାରେ ଦର୍ଶନ କରୁଛନ୍ତି, ଅଛନ୍ତି ପ୍ରତିକ୍ରିୟା ଦେଖିବା। ମ୍ୟାଡ଼ାମ୍ ଦେଖୁଛୁ ଆପଣ, ଆଜି ନାଗାର୍ଜୁନ ବେଶ ହେଉଛି, ଇଏ ପାଖାପାଖି 25 ବର୍ଷ ପରେ ଆଜି ନାଗାର୍ଜୁନ ବେଶ ହେଲା, ଆପଣ ବାହାରୁ ଦର୍ଶନ କରି ଗଲେ କେମିତି ଲାଗୁଛି? ଭଲ ଲାଗୁଛି, ପୁରୀ ତ ଦର୍ଶନ ନାଇଁ କରିପାରିଲି, ହଁ ପୁରା ବହୁତ ବଢ଼ିଆ ନା ଦେଖିଲି। ଅନ୍ୟ ବର୍ଷ ଦେଖିଥିବ ଭଗବାନଙ୍କୁ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଏଥର ଦେଖିପାରିଲେନି? ନାଇଁ, ଦେଖ ପୁରୀରେ ଦେଖିନି, ଏଠି ସିଧାସଳଖ ଦେଖିପାରିଲି। ନିଶ୍ଚିତ ପକ୍ଷେ ଦେଖୁଥିଲେ ପ୍ରତିକ୍ରିୟା ରଖୁଛନ୍ତି, ଇଏ ବର୍ତ୍ତମାନ ସମୟରେ ବାହାରୁ ଭକ୍ତମାନେ ଆସିକି ଦର୍ଶନ କରିଛନ୍ତି। ନିଶ୍ଚିତ ପକ୍ଷେ ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ରଖିବା ଯେ ବର୍ତ୍ତମାନ ସମୟରେ ଏଠିକୁ ଦର୍ଶନ କରିଛନ୍ତି, ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍ କ'ଣ କହିବେ? ଦେଖୁଛୁ ବର୍ତ୍ତମାନ ସମୟରେ ଆପଣ ଦର୍ଶନ କରି ଆସିଛନ୍ତି ବରହମପୁରା ମନ୍ଦିରକୁ, ଏ ନାଗାର୍ଜୁନ ବେଶ 25 ବର୍ଷ ପରେ ଆଜି ହେଉଛି, କ'ଣ କହିବେ? ନାଗାର୍ଜୁନ ବେଶ 25 ବର୍ଷ ପରେ ହେଉଛି, ମୁଁ ପ୍ରଥମ ଥର ପାଇଁ ଦେଖି ଆସିଛି ସମ୍ବଲପୁରକୁ। କ'ଣ କହିବେ ଆଜି ଭଗବାନଙ୍କୁ ଆପଣ ସେ ଦେଖିପାରୁନାହାନ୍ତି, ବାହାରୁ ଡିଜିଟାଲ ମାଧ୍ୟମରେ ଦେଖୁଛନ୍ତି? ହଁ, ଦେଖି ତ ଆସୁଛି, 25 ବର୍ଷ ପରେ ହେଇଛି,
ତାଙ୍କ ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ଧରିକି ଆସିଛନ୍ତି, ମନ୍ଦିର ବାହାର ଦର୍ଶନ କରିଛନ୍ତି। କାହିଁକି ନା ଏଥର କରୋନା କଟକଣା ଯୋଗୁଁ ମନ୍ଦିର ଭିତରକୁ କାହାକୁ ପ୍ରବେଶ କରାଯାଉନି, କେବଳ ପୂଜକ ଭିତରେ ରହିକି ପୂଜାର୍ଚ୍ଚନା କରୁଛନ୍ତି ରୀତିନୀତି ଅନୁସାରେ। ଓ ଯାହା କହୁଥିଲେ ପୁରୀର ଜଗନ୍ନାଥ ମନ୍ଦିରରୁ ଦେଖାଉଥିଲେ ଆଜି ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ତେବେ କୋଉଠି ନା କୋଉଠି ଭକ୍ତମାନେ ମଧ୍ୟ ଭାବବିହୁଳ ହୋଇଛନ୍ତି, କାହିଁକି ନା ସେମାନେ ସିଧାସଳଖ ଭଗବାନଙ୍କ ଦର୍ଶନ ପାଉନାହାନ୍ତି, ଯେହେତୁ ଏହା 25 ବର୍ଷ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପଡ଼ିଛି। କିନ୍ତୁ କରୋନା କଟକଣା ପାଇଁ କେତେକ ପୁରୀ ମନ୍ଦିରରେ ମଧ୍ୟ 144 ଧାରା ଜାରି କରାଯାଇଛି ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକରେ ମନ୍ଦିର ଅଛି ସେଗୁଡ଼ିକର ମଧ୍ୟ ସିଧାସଳଖ ଦର୍ଶନ ପାଇଁ ଅନୁମତି ମିଳିନାହିଁ। ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।